ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଷ୍ଟୋରି ଅଫ୍ ମିଷ୍ଟ୍ରିକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣମାନଙ୍କ ପାଇଁ ଗୋଟିଏ ନୂଆ କାହାଣୀ ନେଇ ଆସିଛି। ଚାଲନ୍ତୁ ଆରମ୍ଭ କରିବା। ଭୟ ହେଉଛି ମଣିଷର ପରମ ଶତ୍ରୁ। ଲକ୍ଷ୍ୟ ହାସଲ ବାଟରେ ଏହି ଭୟ ଅନ୍ତରାୟ ସୃଷ୍ଟି କରିଥାଏ। ନିର୍ଭୟ ମଣିଷ ଯେକୌଣସି କାର୍ଯ୍ୟରେ ସଫଳତା ପାଇଥାଏ। ସବୁ ମଣିଷ ପାଖରେ କିଛି ନା କିଛି ଭୟ ଥାଏ, କିନ୍ତୁ ଏହା ମାତ୍ରାଧିକ ହେଲେ ଭୟଙ୍କର ମାନସିକ ପ୍ରତିକ୍ରିୟା ଘଟାଇଥାଏ। ତେଣୁ ଏହାକୁ ଏଡ଼ାଇବାକୁ ପଡ଼ିବ। ଚାଲନ୍ତୁ, ନିର୍ଭୟକୁ ନେଇ ଗୋଟିଏ କାହାଣୀ ଆପଣମାନଙ୍କୁ କହିବାକୁ ଯାଉଛି। ସ୍ୱାମୀ ରାମ ତାଙ୍କ ଗୁରୁଙ୍କ ସହ ନେପାଳ ଯାତ୍ରା କରୁଥିବା ବେଳେ ଏକ ଜଙ୍ଗଲରେ ତାଙ୍କୁ ରହିବାକୁ ପଡ଼ିଥିଲା। ସେତେବେଳକୁ ଅପରାହ୍ନ 2ଟା ବାଜିଯାଇଥିଲା। ଏହି ସମୟରେ ଗୁରୁ ଆଦେଶ ଦେଲେ, ଯାଅ, ଗୋପପୁର ଯାଇ କିଛି ଖାଦ୍ୟ ସଂଗ୍ରହ କର। ବିପଦ ସଂକୁଳ ଜଙ୍ଗଲିଆ ରାସ୍ତାରେ ସେଠାରୁ ଗୋପପୁର ରାସ୍ତା ଦୂରତ୍ୱ ଥିଲା 12 କିଲୋମିଟର। ସ୍ୱାମୀ ରାମଙ୍କ ଗୁରୁଙ୍କ ସହ ଅନ୍ୟ ଜଣେ ସନ୍ଥ ଥିଲେ। ତାଙ୍କର ମଧ୍ୟ ଜଣେ ଶିଷ୍ୟ ଥିଲେ। ଏତେ ଦୀର୍ଘ ପଥ, ପୁଣି କିଛି ଘଣ୍ଟା ପରେ ସୂର୍ଯ୍ୟାସ୍ତ ହୋଇଯିବ। ରାତିର ଅନ୍ଧକାର ଭିତରେ ଜଙ୍ଗଲ ଭିତରେ ଖାଦ୍ୟ ସଂଗ୍ରହ କରିବା ଉଦ୍ଦେଶ୍ୟରେ ଏତେ ଦୀର୍ଘ ପଥ ଜଣେ ଶିଷ୍ୟଙ୍କୁ ପଠାଇବା ପାଇଁ ଅନ୍ୟ ସାଧୁ ଜଣକ ପସନ୍ଦ କରୁନଥିଲେ। ତେଣୁ କହିଲେ, ମୋ ଶିଷ୍ୟକୁ ମୁଁ ପଠାଇ ପାରିବି ନାହିଁ। ରାତି ଆସନ୍ନ ଥିଲାବେଳେ କାହିଁକି ଏତେ ଦୂରକୁ ପଠାଉଛନ୍ତି? ଗୁରୁଦେବ ଉତ୍ତର ଦେଲେ, ତୁମେ ତାଙ୍କୁ ଜଣେ ଭୀରୁ ଭାବରେ ଗଢ଼ିବାକୁ ଚାହୁଁଛ, ଜଣେ ସ୍ୱାମୀଜୀ ନୁହଁ। ମୁଁ ଏହି ବାଳକକୁ ତାଲିମ ଦେଉଛି, ସେ ନିଶ୍ଚୟ ଯିବ। ଗୋଟିଏ ଲଣ୍ଠନ ଧରାଇ ଦେଇ ସ୍ୱାମୀଜୀ ଶିଷ୍ୟକୁ କହିଲେ, ଏହି ଲଣ୍ଠନରେ କିରୋସିନ ଭରପୁର ଅଛି। ଗୋଟିଏ ଦିଆସିଲି ପ୍ୟାକେଟ୍ ସାଥିରେ ନିଅ। ଅନ୍ୟ ଜଣକୁ ତୁମ ସାଥିରେ ପଠାଉଛି। ତୁମେ ଏବେ ଯାଇ ଅନ୍ତତଃ 4-5 ଦିନ ପାଇଁ ଖାଦ୍ୟ ସଂଗ୍ରହ କର। ଆଉ ଶିଷ୍ୟ କିଛି ନ କହି ଠିକ୍ ଅଛି କହି ବିନା ପ୍ରତିବାଦରେ ସେହି ସ୍ଥାନ ପରିତ୍ୟାଗ କଲେ। ଜଙ୍ଗଲ ଭିତରେ ରାସ୍ତାରେ ଦୁହେଁ ଚାଲିଥାନ୍ତି। ସମୟେ ସମୟେ ଶୁଭୁଥାଏ ବାଘର ଗର୍ଜନ, ହିଂସ୍ର ଜନ୍ତୁଙ୍କ ଭୟଙ୍କର ସ୍ୱର। ଲଣ୍ଠନର କ୍ଷୀଣ ଆଲୋକରେ ଶିଷ୍ୟ ଦେଖୁଥାନ୍ତି, ସମ୍ମୁଖରେ ହିଂସ୍ର ସାପ ଅତିକ୍ରମ କରିଯାଉଛନ୍ତି। ଜଙ୍ଗଲିଆ ଘାସ ରାସ୍ତାରେ ଉଭୟ ପାର୍ଶ୍ୱରେ। ଏହା ମଣିଷର ଉଚ୍ଚତାଠାରୁ ଆହୁରି ଅଧିକ ଉଚ୍ଚ ହୋଇଥାଏ। ସେହି ଘାସ ଲଟା ଭିତରୁ ନାନାଦି ସ୍ୱର ଶୁଭୁଥାଏ ଜଙ୍ଗଲିଆ ପଶୁଙ୍କର। ଲଣ୍ଠନର ସୀମିତ ଆଲୋକରେ ସାହାଯ୍ୟରେ ଶିଷ୍ୟ ଦୀର୍ଘ 12 କିଲୋମିଟର ଯାଇ ଖାଦ୍ୟ ସଂଗ୍ରହ କରି ପରଦିନ ସକାଳେ ଗୁରୁଙ୍କ ନିକଟରେ ପହଞ୍ଚିଥିଲେ। ଫେରିଲା ପରେ ଗୁରୁଙ୍କର ପଦଟିଏ ପ୍ରଶ୍ନ ଥିଲା, କିପରି ଅଛ? ବାଟରେ ଯାହା ସବୁ ଦେଖିଥିଲେ, ଯେଉଁ ପରିସ୍ଥିତିକୁ ସାମ୍ନା କରିଥିଲେ, ଶିଷ୍ୟ ସେସବୁ ବର୍ଣ୍ଣନା କଲେ। ଗୁରୁ ଉତ୍ତର ଦେଲେ, ଠିକ୍ ଅଛି, ଚାଲ ଖାଦ୍ୟ ପ୍ରସ୍ତୁତ କରିବା। ଗୁରୁଙ୍କୁ କେହି କେହି ନିର୍ଦ୍ଦୟ, ହୃଦୟହୀନ କହିପାରନ୍ତି, କିନ୍ତୁ ପ୍ରକୃତରେ ସେ ଶିଷ୍ୟ ଭୟଶୂନ୍ୟତା ହେବା ଚାହୁଁଥିଲା, ଯାହା ବୁଦ୍ଧ ପ୍ରାପ୍ତି ନିମନ୍ତେ ଅତ୍ୟାବଶ୍ୟକ।